ତମ ଦୀର୍ଘାୟୀ କାମରେ କରୁଥିଲି କରୁଛି ଆଉ କରୁଥିବି ମଧ୍ୟ। ମରି ଯାଇଥିଲେ ଗୋଟେ ଭଲ ହେଇଥାନ୍ତା। ସତରେ ଶୁଭ, ତମକୁ ଦେଖି ଆଜି ମୋର ଗୋଟେ କଥା ମନେ ପଡିଯାଉଛି। ହରିଣ ଆଉ ଶିଆଳର ଗପ। ପାଚିଲା ଧାନର ସନ୍ଧାନ ଦେଖେଇ ଶିଆଳଟା ହରିଣକୁ ବିଲ ଭିତରକୁ ନେଇଗଲା। ଆଉ ଯେତେବେଳେ ବିଚାରୀ ହରିଣଟା ବିଲରେ ପଡିଗଲା, ସେତେବେଳେ ତାକୁ ଫାଶରେ ଉଦ୍ଧାର ନ କରି ତା କଞ୍ଚା ମାଂସ ଖାଇବା ପାଇଁ ଜୀବ ଲୋ ଲୋ କରୁଥିଲା। ଠିକ ସେମିତି ତମେ ହଉଛ ଗୋଟେ ଲୋଭୀ ଶିଆଳ। से कहानी गुड़ाक कहवाक गले अनेक किसी गोपीक पड़े। धरी नियो ए बाघ मो सहित नहीं संजीत आज